हेलो पिला माने सुप्रभात। आशा करे तुम मैंने भल थी। आज आम पूर्व क्लास रे पढ़ी सप्तम श्रेणी कलामाणिक पद्यटी को बाकी थिबा पदगुड़ी को आवृत्ति करवा एवं तार अर्थ बुझा। पिला माने तुम्हें सप्तम श्रेणी बही खोल एवं कलामाणिक पद्यटी को देख। मु वर्तमान बाकी थिबा पदगुड़ी को आवृत्ति करी और तार सरल भावार्थ को बुझाई। पिला माने पूर्व क्लास रे आमे जो पदगुड़िक पढ़ी तुम मानू कही तुम्हें निश्चिंत घरे सबू से पदगुड़िक मुखस्थ कर भल भाव पढ़ी। आउ कही तुम्हें मैंने किसी प्रश्नर उत्तर लिख। वर्तमान मु तुम किसी प्रश्न उत्तर कहि तुम मैंने शुणिक तुम खाता गुड़िक लिख। अच्छा पिला माने प्रथम प्रश्न है माँ यशोदा कहीं चिंतित हो पड़ी। तार उत्तर है भगवान कृष्ण जेते बेले गाई चराया को जंगल को जाइथिले एवं फेरिबा विलंब हेबारु माँ का मन विभिन्न प्रकार आशंकार पूर्ण हो जाइथिला। जहा फल रे माँ भाबुथिले काले कौन किछि अघटन घटिब कहीं एत समय लाणी पुओ मोर फेरुनी से आशा आशंकार माँ अधिक चिंतित हो पड़ी। द्वितीय प्रश्न है श्रीकृष्ण को कलामाणिकर कहिबार तात्पर्य कौन। यही प्रश्नर उत्तर होछि कलामाणिक जेपरि एक मूल्यवान वस्तु वैदुर्य मणि जहाँ को देखिले समस्ते लोभ करती और आकृष्ट हो जाती। भगवान कृष्ण से स्वयं नारायण होइथिले मध्य से मणि सदृश माणिक सदृश अर्थात से तो नारायण भगवान तांको पाखरे सेमिति मणि सदृश गुण थिला जहाँ को भगवान कृष्ण को कलामाणिक सहित तुलना कर। तृतीय प्रश्न है पुअर केउ सब कार्य मने पकाई माँ भाड़ी होती। माँ यशोदा पुअर से पिला दिनर स्नेह वात्सल्य ममता इत्यादि गुण को मने पकाई भाड़ी होती। पिला माने चतुर्थ प्रश्न सुना एवं लेख। श्रीकृष्ण कौन देखी डरुथिले। श्रीकृष्ण अंधार को देखी डरुथिले। पिला माने तुम्हें प्रश्न गुड़िक सब लिखि एवं ताकू घरे पढ़ मन रख। चल वर्तमान अवशिष्ट पद गुड़ी को मु आवृत्ति करी ताकू बुझाई। 6 नंबर पद गोटिका धाम सर नारू चाई तोते नाची लांच मागु थारु लवणी के मंते कला माणिक रे। यही पदटी कवि वर्णना करुछंती माँ यशोदा निकट रे कृष्णकर बाल्य लीला किपरि सब घटी। बाल्य काल रे कृष्ण कौन सब लीला करुथिले ताहा कवि विदग्ध चिंतामणि काव्यटी वर्णना कर।
ସେଇ କାବ୍ୟରୁ ଏ ପଦ ଭଗବାନ କୃଷ୍ଣ ମା କହୁଛନ୍ତି ମୁଁ ତାକୁ କ୍ଷୀରରୁ ପ୍ରସ୍ତୁତ ଗୋଟିକା ରାବିଡ଼ି, ଗୋଟିକା ଅର୍ଥ ହେଲା କ୍ଷୀରରୁ ପ୍ରସ୍ତୁତ ରାବିଡ଼ି, ଅଧାମ ହେଲା ଲଡ଼ୁ ବା କୋରା, ସର ହେଉଛି ପିଲାମାନେ ଜାଣିଥିବ କ୍ଷୀରକୁ ସିଝେଇ ଦେଲା ପରେ ଏକ ବହଳିଆ ମୋଟା ଯେଉଁ ରସ ପଡ଼େ ତାକୁ ସର କୁହାଯାଏ। ତେଣୁ ଏଇଭଳି ସ୍ୱାଦିଷ୍ଟ ଖାଦ୍ୟକୁ ଭଗବାନ କୃଷ୍ଣ ଭଲ ପାଉନଥିଲେ। ରୁଚ୍ ମାନେ ଭଲ ପାଇବା, କିନ୍ତୁ ମା କହୁଛନ୍ତି ମୋ ପୁଅର ଅତି ପ୍ରିୟ ଖାଦ୍ୟ ଥିଲା ଲବଣୀ ମାନେ ଲହୁଣୀ। ପିଲାମାନେ ତୁମେ ସବୁ ଜାଣିଥିବ କେତେ ଭଜନ ଗୀତ ଏଇ କୃଷ୍ଣଙ୍କ ଉପରେ ଲେଖା ହେଇଛି। ସଦାବେଳେ ଭଗବାନ କୃଷ୍ଣ ଲବଣୀ ପ୍ରିୟ ଥିଲେ। ମା ମଧ୍ୟ ସେ ଏଠାରେ ବି ଅନୁଭବ କରୁଛନ୍ତି ଯେ ଯେତେ ପ୍ରକାର ଗୋଟିକା ଅଧାମ ସର ଇତ୍ୟାଦି ତାକୁ ଦେଲେ ମଧ୍ୟ ସେ ଖାଏ ନାହିଁ। ସେ ମୋ ପାଖରେ ନାଚି ନାଚି ଅଳି କରେ, ମା ମୋତେ ଲହୁଣୀ ଦେ, କାରଣ ଲହୁଣୀ ଭଗବାନ କୃଷ୍ଣଙ୍କର ପ୍ରିୟ ଥିଲା। ତାପର ପଦକୁ ମୁଁ ପଢୁଛି। ତୋଳି ମୁଁ ଧଇଲେ ଗଳି ହୋଇ ଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇଁ ମୁହିଁ କଳା ମାଣିକରେ। ପୁଣି ମା ସେ ପୁଅର ବାଲ୍ୟଲୀଳା ସମ୍ପର୍କରେ କହୁଛନ୍ତି। ମା ପିଲାମାନେ ତୁମେମାନେ ଏଥିରୁ ଅନୁଭବ କରୁଥିବ, ତୁମେମାନେ ବି ଛୋଟ ଛୋଟ ପିଲା, ଯାହା ଭଗବାନ କୃଷ୍ଣଙ୍କ ଜୀବନରେ ଘଟୁଥିଲା ପିଲାଦିନେ, ସେଇ ଚପଳମତି ବାଳକ ହିସାବରେ ଯେଉଁ ଯେଉଁ ଛୋଟ ପିଲାର ଗୁଣ ସବୁ ଫୁଟି ଉଠୁଥିଲା, ତୁମମାନଙ୍କ ମଧ୍ୟରେ ତାହା ପରିଲକ୍ଷିତ ହେଉଥିବ। ତୁମମାନେ ତୁମ ମାଙ୍କ ପାଖରେ ନିଶ୍ଚିନ୍ତ ବି ଅଳି କରୁଥିବ ତୁମର ପ୍ରିୟ ବସ୍ତୁ ପାଇଁ, ଏବଂ ତୁମ ମା ତୁମକୁ ବି କେତେ ଗେଲ ସ୍ନେହ ମମତା ଇତ୍ୟାଦି କରୁଥିବ, ଯାହାକି ଭଗବାନ କୃଷ୍ଣଙ୍କୁ ମା ଯଶୋଦା କରୁଥିଲେ। ମା ଗୋଟେ ମାର ଭାବ, ମାର ଆବେଗକୁ କବି ଏଠି ପ୍ରକାଶ କରିବା କହୁଛନ୍ତି ଯେ ମା ଯଶୋଦା ଯେତେବେଳେ ଭଗବାନ କୃଷ୍ଣକୁ ତୋଳି ମାନେ କୋଳେଇ ଧରନ୍ତି, ସେ ମା କହୁଛନ୍ତି ମୋ ପୁଅଟିକୁ ଯେତେବେଳେ ମୁଁ ସ୍ନେହ ମମତା ସହିତ କୋଳେଇବାକୁ ଯାଏ ସେ ଗୋଳି ହୋଇଯାଏ। ଗୋଳି ମାନେ ସେ ମାନେ ଗଡ଼ିଯାଏ, ଗୋଳି ମାନେ ଗଡ଼ିଯାଏ, ଅର୍ଥାତ ମତେ ସହଜରେ ସେ ଧରା ଦିଏନି। ହୁଏତ ଭଗବାନଙ୍କର ଇଏ ଲୀଳା ଥାଇପାରେ ମା ଯଶୋଦା ପାଖରେ, କିନ୍ତୁ ସାଧାରଣତଃ ଆମ ମାନବ ପାଇଁ ଇଏ ହେଉଛି ବାଲ୍ୟ ଲୀଳା, ଯାହା ତୁମେମାନେ ବି ତୁମ ମାଙ୍କ ପାଖରେ କରୁଥିବ। ଆଉ ମା କହୁଛନ୍ତି ଏଇଭଳି ଯେଉଁ ସେ ଗଡ଼ି ଗଡ଼ି ଯାଏ, ତାର ଯେଉଁ ମାନେ କମନୀୟ ମୁଖ, ତା ମୁହଁ ଦେଖିଲେ ମୋର ଏମିତି ଦୁର୍ବଳତା ଆସିଯାଏ ଯେ ମୁଁ ତାକୁ ଆଉ ଧରିବାକୁ ଚେଷ୍ଟା କରେ ନା, ମୁଁ ତା ଖୁସିରେ ଖୁସି ହୋଇଯାଏ। ମୋ ପୁଅ ଯାହା ଅଳି ଅର୍ଦ୍ଦଳି କରୁ ସେ ତାକୁ ମା ଯଶୋଦାଙ୍କୁ କିଛି ଫରକ ପଡ଼େନି, ସବୁ କିଛି ଆନନ୍ଦର ଏବଂ ସ୍ନେହର ସହିତ ତାକୁ ସବୁ ଅନୁଭବ କରନ୍ତୁ, ସେ ଆନନ୍ଦକୁ ଉପଭୋଗ କରନ୍ତୁ। ତାପର ପଦକୁ ପିଲାମାନେ ପଢିବା। ଡାକିନେ ଲୋଭାନ୍ତି ବୋଲି ଡରୁଥାଉ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ କଳା ମାଣିକରେ। ସାଧାରଣତଃ ପିଲାମାନେ ଏବେ ବି ଆମ ଗାଁ ଗଣ୍ଡା ମାନଙ୍କରେ ସବୁଆଡ଼େ ଏଇଭଳି ଏକ ମତ ବି ଅଛି ଯେ ସାଧାରଣତଃ ପିଲାମାନଙ୍କୁ କାହା ନଜରକୁ ନିଅନ୍ତି ନାହିଁ। ଛୋଟ ପିଲାମାନଙ୍କୁ ମା ମାନେ ଛୋଟ, ମୁଁ ନିଜେ ଅନୁଭବ କରିଛି, ଦେଖିଛି, ମା ମାନେ ଛୁଆମାନଙ୍କୁ କାଳେ କିଏ ନଜର କରିବ, ବାହାର ଲୋକ କାହା ଦୃଷ୍ଟି କ'ଣ ଥିବ, ସେଥିପାଇଁ ଛୋଟ ପିଲାମାନଙ୍କୁ
ଆଖିରେ କଜଳ, କପାଳର ବାମ ପଟରେ ବଡ଼ କଳା ଟିପା ଇତ୍ୟାଦି ଦେଇଥାନ୍ତି। ମା ଭାବେ ମୋ ପୁଅ ଠାରେ କାହାରି ଅନ୍ୟ ବା କାହାରି ନଜର ନ ପଡ଼ୁ। ସାଧାରଣତଃ ଇଏ ଭାବ ଥାଏ, ଯାହାକି ମା ଯଶୋଦାଙ୍କ ନିକଟରେ ଏହି ଭାବ ପ୍ରକଟିତ ହୋଇଥିଲା। ମା କହୁଛନ୍ତି ପିଲାମାନେ ଡାକିନି ମାନେ ହେଲା ଡାହାଣୀ। ଡାହାଣୀ ସାଧାରଣତଃ ଯେଉଁମାନେ ଦେଖିକି ନଜର କରି ଯାଆନ୍ତି, ଲୋଭ କରନ୍ତି। ତେଣୁ ମା କହୁଛନ୍ତି ମୋ ପୁଅ ତ କେଡ଼େ ସୁନ୍ଦର, କେଡ଼େ କମନୀୟ, ଅପୂର୍ବ ଠାଣି ମାଣି, ତାକୁ ଦେଖିଲେ ସମସ୍ତେ ଲୋଭ କରିବେ। ତେଣୁ ମା ଯଶୋଦା ସେ ମଧ୍ୟ ସେହି ଦୁର୍ବଳ ଭାବନାକୁ ମନରେ ସ୍ଥାନ ଦେଇଛନ୍ତି। ମୋ ପୁଅ ତ ସୁନ୍ଦର, କାଳେ ଏହି ଗୋପପୁରରେ କେତେ ପ୍ରକାର ଲୋକମାନେ ଥିବେ, ମୋ ପୁଅକୁ କିଏ ନଜର ଦେବେ, ଦୃଷ୍ଟି ଦେବେ, ସେଇଭଳି ଭାବନା ନେଇ ସେ କହୁଛନ୍ତି ମୁଁ ମୋ ପୁଅକୁ ବାରବାର ମନା କରୁଛି, ଅର୍ଥାତ୍ ବାରମ୍ବାର ମନା କରୁଛି, ବାବାରେ ତୁ ଆଉ ବନକୁ ଗାଈ ଚରେଇ ଯାଉ ନାହିଁ। ତାପରେ ପଦ ପାଠ କରିବା। ନିଶାଚର ମାତିବାର ଶୁଭୁଛି ଶ୍ରୁତି କି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି କଳା ମାଣିକରେ। ପିଲାମାନେ ନିଶାଚର ଅର୍ଥ ହେଲା ରାତିଚର, ରାକ୍ଷସ। ଶ୍ରୁତି କି ହେଲା ଏଠି କାନ। ମା ମନ ସଦା ଦୁର୍ବଳ ତା ଛୁଆଙ୍କ ପାଇଁ। ସଦାବେଳେ ତା ମନରେ ଅନେକ ଅନେକ ଆଶଙ୍କା ଆସେ, ନକାରାତ୍ମକ ଚିନ୍ତାଧାରା ସୃଷ୍ଟି ହୁଏ। ତା ପୁଅ କୁଆଡ଼େ ଗଲା, କୁଆଡ଼େ ବସିଲା, କ'ଣ କଲା, ସବୁବେଳେ ମାର ମନ ଥାଏ ମୋ ପୁଅର କିଛି ଅସୁବିଧା ଅଘଟଣ ଇତ୍ୟାଦି ନ ହେବ। ମା ଯଶୋଦା ଏଠାରେ କହୁଛନ୍ତି ମୁଁ ବି ଶୁଣିଥିଲି କି ଜଙ୍ଗଲରେ ନିଶାଚର ରାକ୍ଷସ ମାନଙ୍କର ଉପଦ୍ରବ ବଢ଼ି ଚାଲିଛି। ଆଉ ମୁଁ କିଭଳି ଡଙ୍କୁଣି ମାନେ ନିଜ ପ୍ରତି ତୁଚ୍ଛ ମନେ କରି ମା କହୁଛନ୍ତି। ପିଲାମାନେ ଡଙ୍କୁଣି ଶବ୍ଦ ମାନେ ତାର ବିଶେଷ ଅର୍ଥ ହେଉଛି ମା ଅତି ନିଜକୁ ହୀନ ତୁଚ୍ଛ ମନେ କରି ନିଜକୁ ଦୋଷୀ ବୋଲି ଭାବୁଛନ୍ତି। ମୁଁ କାହିଁକି ମୋ ପୁଅଟାକୁ ବନକୁ ଯିବାକୁ କହିଲି, ଗାଈ ଚରାଇ ନ ନେଇଥିଲେ ମୋ ପୁଅକୁ ଆଜି କିଛି ଅସୁବିଧା ପଡ଼ିନଥାନ୍ତା। ତାପରେ ପଦକୁ ପିଲାମାନେ ମୁଁ ପଢୁଛି, ତୁମେ ଶୁଣ। ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା କଳା ମାଣିକରେ। ଭଗବାନ କୃଷ୍ଣ ଯମୁନା କୂଳ ନିକଟକୁ ଗାଈ ଚରାଇବା ପାଇଁ ସର୍ବଦା ଗୋପ ବାଳକମାନଙ୍କ ସହିତ ଯାଉଥିଲେ। ଯମୁନା କୂଳ ନିକଟରେ ଜଙ୍ଗଲ ମଧ୍ୟ ବହୁତ ଥିଲା, ଏବେ ମଧ୍ୟ ବି ଅଛି। ଝାଞ୍ଜି ପ୍ରବଳ ଖରା ସେହି ସମୟରେ ହଉଥିଲା। ମା ଚିନ୍ତା କରୁଛନ୍ତି, ମା ଯଶୋଦା ଯେ ମୋ ପୁଅଟି ଗାଈ ଚରାଇବାକୁ ଯାଇଛି, ଏତେ ପ୍ରବଳ ଖରା ଗରମରେ ତା ଦେହରୁ ନିଶ୍ଚିତ ଝାଳ ବାହାରୁଥିବ ଏବଂ ଶ୍ରମ ବିଶ୍ରାମ ପାଇଁ, ଥକାପଣ ମେଣ୍ଟାଇବା ପାଇଁ ସେ ନିଶ୍ଚିତ ତରୁ ମାନେ ପିଲା ଏଠି ହେଲା ଗଛ ବା ବୃକ୍ଷ। ତେଣୁ ସେ ନିଶ୍ଚିତ ମୋ ପୁଅ ଏଇ ଥକାପଣରୁ ରକ୍ଷା ପାଇବା ପାଇଁ କୌଣସି ଏକ ବୃକ୍ଷ ବା ଗଛ ତଳେ ସେ ଆଶ୍ରୟ ନେଇଥିବ। ଏହି କଥା ମା ଭାବୁଛନ୍ତି। ତାପରେ ପଦକୁ ଯିବା। ନେଲୁ ନାହିଁ କାହିଁ ପାଇଁ ତ କଠାରୁ ଛତା, ବନେ କଣ୍ଟା ଲାଗି ହୋଏ ମୃଦୁ ପାଦ ଚିନ୍ତା କଳା ମାଣିକରେ। ପିଲାମାନେ ଆହୁରି ମା କହୁଛନ୍ତି, ସାଧାରଣତଃ ଆଜିକାଲି ତୁମେ ମାନେ ସବୁ ଚପଲର ବ୍ୟବହାର ପିଲାମାନେ ସବୁ ଦେଖୁଛ।
ନିଜେ ମଧ୍ୟ ବ୍ୟବହାର କରୁଛ, କିନ୍ତୁ ସେହି ସମୟରେ ଦ୍ୱାପର ସମୟରେ ନା ଚପଲ ଥିଲା ନା ବୁଟ ଥିଲା। ଭଗବାନ କୃଷ୍ଣ ସେତେବେଳେ କଠାଉ ମାନେ ପିଲାମାନେ ପାଦ ମାପ ଅନୁସାରେ କାଠ ତିଆରି ଚପଲ। ସାଧାରଣତଃ ଆମର ବ୍ରାହ୍ମଣ ଲୋକମାନେ କେବଳ ସେଇ କଠାଉ ଭଗବାନ ଶ୍ରୀକୃଷ୍ଣ ସେହି ସମୟରେ ପିନ୍ଧୁଥିଲେ। କାହିଁକି ନା ତାଙ୍କ ପାଦ ଏତେ ନମନୀୟ, ଏତେ କୋମଳ, ଏତେ ସୁନ୍ଦର। ମା ନିଜେ ଦେଖିଛନ୍ତି ମୋ ପୁଅ କେତେ ସୁନ୍ଦର, ତା ପାଦ କେତେ ସୁନ୍ଦର। ତେଣୁ ଭଗବାନ କୃଷ୍ଣଙ୍କ ଯୋଉ କୋମଳ କଅଁଳିଆ ପାଦ, କୋଉଠି ବଣ ବୁଦାରେ ଘଣ୍ଟା ଘଣ୍ଟା ଲାଗିକିରି ରକ୍ତ ବହିବ, ମା ସେ କଥା ବି ଚିନ୍ତା କରୁଛନ୍ତି ମୋ ପୁଅ ଯଦି କୋଉଠି ଆଜି ଖାଲି ଗୋଡ଼ରେ ପଳେଇଗଲା, ନା ଛତା ନେଲା ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବ, ନା କଠାଉ ନେଇଛି ପାଦରେ କୋଉଠି କଣ୍ଟା ଫୁଟିକି ରକ୍ତ ବହିବ, ସେଥିରୁ ରକ୍ଷା ପାଇବ। କିଛି ନେଇଗଲାନି। ଏଇଭଳି ଅନେକ ଅନେକ ଭାବନା ମା ମନରେ କଷ୍ଟ ଦଉଛି। ତାପରେ ପଦ ପାଠ କରିବା। କାନ ଡେରି ଥାଉ ଏକା ତୋ ବେଣୁଙ୍ଗି ତାକୁ, ଆଜ କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ, କଳା ମାଣିକରେ। ପିଲାମାନେ ତୁମେ ଜାଣିଥିବ, ତୁମେ ବି ଦେଖୁଛ ଛବି, ଭଗବାନଙ୍କର ପ୍ରିୟ ଥିଲା ବଂଶୀ ବେଣୁ। ବଂଶୀର ସ୍ୱର ଏତେ ସୁମଧୁର, ବଂଶୀ ବାଜିଲା ମାନେ ମା ଯଶୋଦା ବି ପାଗଳି ହେଇଯାଉଥିଲେ। ତା ଛଡ଼ା ଗୋପାଳୁଣୀ ମାନେ ମଧ୍ୟ ତାଙ୍କ ମଧୁର ସ୍ୱନ ଶୁଣିବା ପାଇଁ କାନ ଡେରି ହେଉଥିଲେ। ମା ସେଇ କଥା ଏଠାରେ କହୁଛନ୍ତି, କାହିଁକି ତୁ ଆଜି ତୋ ବଂଶୀ ଧରି ଗଲୁନି, ତୋ ବଂଶୀର ଗୀତ କାହିଁ ବାଜୁନି, କଣ ଆଜି ହେଲା? ଏଇଭଳି ଅନେକ କଳ୍ପିତ ଆଶଙ୍କାରେ ମା ବ୍ୟସ୍ତ ହୋଇ ପଡୁଛନ୍ତି। କହୁଛନ୍ତି ମୁଁ ତ ସେଇ ସମୟକୁ ଅପେକ୍ଷା କରିଥାଏ, ମୋ ପୁଅର ବଂଶସ୍ୱର ବାଜିଲେ ମୁଁ ଜାଣେ ମୋ ପୁଅ ଗାଈ ଗୋଠ ଧରି ଫେରିଲା। ଆଜି କାହିଁକି ଏ ପ୍ରକାର ପରିସ୍ଥିତି ଆସିଛି ଯେ ନା ବଂଶସ୍ୱର ଶୁଭୁଛି, ମୁଁ କାନ ବି ବାର ବାର ଡେରିଛି ମାନେ ଶୁଣୁଛି, କାହିଁ ବଂଶୀର ସ୍ୱର ମୋ କାନରେ ପଡୁନାହିଁ, କଣ କିଛି ଘଟଣା ଘଟିଲା କି? ତେଣୁ ଅନେକ ଅନେକ ଭାବନା ମା ମନରେ ଉଦ୍ରେକ କରିଛି। ତେଣୁ ପିଲାମାନେ ଆମର କବିତାଟି ଏଠି ଶେଷ ହେଲା, କିନ୍ତୁ ମୁଁ ଏଠାରେ ତୁମମାନଙ୍କୁ ଯେଉଁ ପଦ ସବୁ ପଢ଼ି ବୁଝାଇଲି, ତୁମେ ତାକୁ এই ପଦଗୁଡ଼ିକୁ ଭଲ ଭାବରେ ମୁଖସ୍ଥ କରିବ ଏବଂ ତାର ଅର୍ଥକୁ ବୁଝିଲ, ପ୍ରଶ୍ନର ଉତ୍ତର ଗୁଡ଼ିକ କରିବ। ପିଲାମାନେ ତୁମମାନଙ୍କୁ ଏଠି କେତେ ଗୁଡ଼ିଏ ଦଉଛି ଶବ୍ଦ ଏବଂ କହୁଛି ତାର ପ୍ରତିଶବ୍ଦର ଅର୍ଥ ମଧ୍ୟ କହୁଛି, ତୁମେ ଲେଖ। ପିଲାମାନେ କାନନ ଶବ୍ଦ ତାର ପ୍ରତିଶବ୍ଦ ଗୁଡ଼ିଏ ଲେଖ। ବନ ଜଙ୍ଗଲ। ଅରଣ୍ୟ ଦରିଦ୍ର, ଦରିଦ୍ର ଶବ୍ଦର ପ୍ରତିଶବ୍ଦ ଲେଖ ଗରିବ ଦୀନ। ନୟନ ଶବ୍ଦର ଲେଖ ପ୍ରତିଶବ୍ଦ ଚକ୍ଷୁ ଆଖି। ଜନନୀର ପ୍ରତିଶବ୍ଦ ଲେଖ ପିଲାମାନେ ମା ମାତା। ଲଉଡ଼ିର ପ୍ରତିଶବ୍ଦ ଲେଖ ଦଣ୍ଡ ବାଡ଼ି। ପିଲାମାନେ এই ପ୍ରତିଶବ୍ଦ ଗୁଡ଼ିକୁ ଘୋଷିକି ମନେ ରଖିବ ଏବଂ এই ଗୀତଟିକୁ ପଢ଼ି ମୁଖସ୍ଥ କରିବ। ଆଜି ଏତିକି, ଧନ୍ୟବାଦ।